ଶଙ୍ଖ ଛାଡ଼ି ପଦ୍ମ ଧରିଲେ ତିରିଶରୁ ଉର୍ଦ୍ଧ ପରିବାର। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ପରଠାରୁ ଭୋଟରମାନଙ୍କ ଚାଲିଛି ଦଳଟିଆ ପର୍ବ। ଜଣଙ୍କ ପରେ ଜଣେ ନେତା ପ୍ରତିଦିନ ଦଳ ଛାଡ଼ୁଛନ୍ତି। ସେଭଳି ଆଜି ବୁଗୁଡ଼ା ସାତ ନମ୍ବର ୱାର୍ଡର ତିରିଶରୁ ଉର୍ଦ୍ଧ ଭୋଟରମାନେ ବନବାସୀ ମାରଣାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦଳ ତ୍ୟାଗ କରିଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ ସାତ ନମ୍ବର ୱାର୍ଡ ବିଜେଡି କାଉନସିଲରଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ମନେ କରିବା ସହ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁଙ୍କୁ ବିରୋଧ କରିଥିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବୁଗୁଡ଼ା ଏନ୍ଏସ୍ସିର ସାତ ନମ୍ବର ୱାର୍ଡର ତିରିଶରୁ ଉର୍ଦ୍ଧ ଭୋଟର ବିଧିବଦ୍ଧ ଭାବେ ଆଜି ବିଜେପିରେ ମିଶିଛନ୍ତି। ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ତଥା ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଦଳରେ ମିଶୁଥିବା ସମସ୍ତ ପରିବାରକୁ ଉତ୍ତରୀୟ ଫୁଲମାଳ ଦେଇ ନିଜ ତଳ ଆଡ଼କୁ ସ୍ୱାଗତ କରିଛନ୍ତି। ବୁଗୁଡ଼ାରୁ ପିଣ୍ଟୁ ବିଶ୍ୱଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। କ'ଣ କହିବେ ଆଜି ୱାର୍ଡ଼ରୁ, ଆଜି ସାତ ନମ୍ବର ୱାର୍ଡ଼ରୁ ଆପଣଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରୀ ବିଜେପିରେ ଯୋଗ ଦେଇଛନ୍ତି, କ'ଣ ବିଜୁ ଜନତା ଦଳ ଏଇଥିପାଇଁ ଛାଡ଼ିଲେ? ସେମାନେ ଯେହେତୁ ନରେନ୍ଦ୍ର ମୋଦିଙ୍କର ହାୱା ସାରା ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ପ୍ରଭାବ ହେଉଛି, ପୋଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଭାବ ଚାଲିଛି, ତେଣୁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ସମ୍ମାନ ଦେଇ ଆଜି ସାତ ନମ୍ବର ୱାର୍ଡ଼ର ସମସ୍ତ ଯୁବକ ଭାଇମାନେ ବିଧିବଦ୍ଧ ଭାବେ ନିଜେ ମନସ୍ଥ କରି ଚିନ୍ତା କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। କେବଳ ଗୋକୁଳାନନ୍ଦ ମଲ୍ଲିକଙ୍କର ପ୍ରାର୍ଥୀତ୍ୱକୁ ନେଇକରି ଆଜି ସେମାନେ ସହଯୋଗ କରିବେ ଏବଂ ସମ୍ମାନ ଦେଇକରି ଆଗାମୀ ଦିନରେ ନିର୍ବାଚନରେ ଠିକ୍ ରଣନୀତି ପ୍ରଦର୍ଶନ କରିବେ ବୋଲି ସମସ୍ତେ ସ୍ଥିର କରିଛନ୍ତି। ବାଟରେ କ୍ରମାଗତ ଭାବେ ଆମେ ଦେଖୁଛୁ।